ଆଜିର ପ୍ରଥମ ପ୍ରଶ୍ନଟି ହେଉଛି କେଉଁ ଫଳକୁ ଗରିବମାନଙ୍କର ଫଳ ବୋଲି କୁହାଯାଏ? ଅପସନ୍ ଏ କମଳା, ଅପସନ୍ ବି ପିଜୁଳି, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଜୁଳି। ପିଜୁଳିକୁ ଗରିବମାନଙ୍କର ଫଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମହୁ, ଅପସନ୍ ବି ମାଂସ, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଛ। ଦହି ସହିତ ମାଛ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ହୃଦରୋଗ, ଅପସନ୍ ସି ମିଳିମିଳା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦରୋଗ। ରାତିରେ ପାଣି ପିଇ ଶୋଇଲେ ହୃଦରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ପିଜୁଳି, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ହଜମ ଶକ୍ତି ବଢ଼ାଇବା ପାଇଁ କଦଳୀ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ସବୁଦିନ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମଣିଷର ମସ୍ତିଷ୍କ ଓ ହୃଦୟକୁ ସୁସ୍ଥ ରଖିଥାଏ? ଅପସନ୍ ଏ ବାଦାମ ତେଲ, ଅପସନ୍ ବି ଅଲିଭ୍ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଜଡ଼ା ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଲିଭ୍ ତେଲ। ଅଲିଭ୍ ତେଲ ମଣିଷର ମସ୍ତିଷ୍କ ଓ ହୃଦୟକୁ ସୁସ୍ଥ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଉଚ୍ଚ ରକ୍ତଚାପ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ଡାଇରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ଟେନସନ୍ କମିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା। କମଳା ଖାଇଲେ ମଣିଷର ଟେନସନ୍ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ପାଇରିଆ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ଅପସନ୍ ଏ କିୱି, ଅପସନ୍ ବି ପଣସ, ଅପସନ୍ ସି କମଳା, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିୱି। କିୱି ଫଳ ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଅଁଳା ପତ୍ର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା ପତ୍ର। ଅଁଳା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋମୋ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ପାଇରିଆ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକ ମୋମୋ ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଦୃଷ୍ଟି ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି କଞ୍ଚା ହଳଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଦୃଷ୍ଟି ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କମଳା, ଅପସନ୍ ବି ପିଜୁଳି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ଅଁଳା ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଆଜିର ଶେଷ ପ୍ରଶ୍ନଟି ହେଉଛି, ନାଭିରେ କେଉଁ ତେଲ ଲଗାଇବା ଦ୍ୱାରା 7ଟି ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ବାଦାମ ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ତେଲ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା 7ଟି ରୋଗରୁ ମୁକ୍ତି ମିଳିଥାଏ।